ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ କ୍ରିକେଟ ଜଗତର ଏମିତି ଏକ ରୋଚକ କାହାଣୀ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ କ୍ରିକେଟର ଭଗବାନ ଆଉ ଜଣେ କ୍ରିକେଟର ଅସଫଳ ଆଉ ଅସହାୟ ମଣିଷ। ସଚିନ ରମେଶ ତେନ୍ଦୁଲକର, ବିନୋଦ ଗଣପତ କମ୍ବଲି ଦୁଇ ବାଲ୍ୟ ବନ୍ଧୁ, ଏକ ସାଙ୍ଗ ଆରମ୍ଭ କଲେ କ୍ରିକେଟ କ୍ୟାରିୟର। ଜଣେ ଗୁରୁଙ୍କ ଠାରୁ ଶିଖିଲେ କ୍ରିକେଟ ଖେଳ। ଆନ୍ତର୍ଜାତିକ ସ୍ତରରେ ବି ଦେଖିବାକୁ ମିଳିଲା ଉଭୟଙ୍କ ପ୍ରତିଭାର ନିର୍ଦ୍ଦେଶ। ତେବେ ସଚିନ ପହଞ୍ଚିଲେ ତୁଙ୍ଗ ଶିଖରରେ, କିନ୍ତୁ କ୍ରିକେଟ ଭଗବାନ ଭାବରେ ଆଖ୍ୟାୟିତ ହେଲେ। ଅଥଚ ବନ୍ଧୁ କାମ୍ବଲିଙ୍କ ଆଦ୍ୟ ସଫଳତା ପରେ ପଥହୁଡ଼ା ହୋଇ ପାଲଟିଗଲେ ଜଣେ ଅସଫଳ ଓ ଅସହାୟ ମଣିଷ। ଆନ୍ତର୍ଜାତିକ ସ୍ତରରେ ବି ଦେଖିବାକୁ ମିଳିଲା ଉଭୟଙ୍କ ପ୍ରତିଭା। କେବଳ ପ୍ରତିଭାଶାଳୀ ହେବା ଯଥେଷ୍ଟ ନୁହେଁ, ଶୃଙ୍ଖଳା ଓ ପରିଶ୍ରମ ଏହି ଦୁଇ ଶବ୍ଦର ଗୁରୁତ୍ୱକୁ ସଚିନ ବୁଝିଥିଲେ, କିନ୍ତୁ କାମ୍ବଲି ବୁଝିପାରିନଥିଲେ। କେବଳ ପ୍ରତିଭାଶାଳୀ ହେବା ସଫଳତା ପାଇଁ ଯଥେଷ୍ଟ ନୁହେଁ, ସଫଳ ହେବା ପାଇଁ ଶୃଙ୍ଖଳା ଓ କଠିନ ପରିଶ୍ରମ ଆବଶ୍ୟକତା ଅଛି। ଉଭୟଙ୍କ କ୍ୟାରିୟରରେ ଏହା ହିଁ ବ୍ୟବଧାନ ସୃଷ୍ଟି ହୋଇ କରିଥିଲା। ସଚିନଙ୍କୁ ବିଶ୍ୱ କ୍ରିକେଟର ସର୍ବକାଳୀନ ସର୍ବଶ୍ରେଷ୍ଠ କ୍ରିକେଟରଙ୍କ ମଧ୍ୟରେ ପରିଗଣନା କରାଯାଏ। ସେ ତାଙ୍କ ଦୀର୍ଘ କ୍ୟାରିୟରରେ କେତେ ଶୃଙ୍ଖଳିତ ଓ ପରିଶ୍ରମୀ ଥିଲେ ତାହା ତାଙ୍କ ପ୍ରଦର୍ଶନରୁ ବଖାଣିଥାଏ। କିନ୍ତୁ କାମ୍ବଲି ମଦ୍ୟପାନ ଭଳି ବଦ ଅଭ୍ୟାସ ଓ ଶୃଙ୍ଖଳାର ଅଭାବ ଯୋଗୁଁ ନିଜେ ହିଁ ନିଜ କ୍ୟାରିୟର ନଷ୍ଟ କରିଛନ୍ତି। ବୟସରେ ତାଙ୍କୁ ବାର୍ଦ୍ଧକ୍ୟ ମାଡ଼ି ବସିଛି। ସଚିନ କାମ୍ବଲିଙ୍କ ଭିଡ଼ିଓ ଏପର୍ଯ୍ୟନ୍ତ ବି ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଭାଇରାଲ ହେଉଛି। ନିକଟରେ ଏକ କାର୍ଯ୍ୟକ୍ରମରେ ସଚିନ ଓ କମ୍ବଲି ଏକାଠି ଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଛତ୍ରପତି ଶିବାଜୀ ମହାରାଜ ପାର୍କରେ ଉଭୟଙ୍କ ଦିବଙ୍ଗତ ଗୁରୁ ରମାକାନ୍ତ ଆଚାର୍ଯ୍ୟଙ୍କ ସ୍ମାରକ ଅନାବରଣ କାର୍ଯ୍ୟକ୍ରମରେ ଥିଲା। ସଚିନ ଓ କମ୍ବଲିଙ୍କୁ ସେଥିରେ ନିମନ୍ତ୍ରଣ କରାଯାଇଥିଲା। ପାଖାପାଖି ସମବୟସ୍କ ହେବା ସତ୍ତ୍ୱେ ଭିଡ଼ିଓରେ ଉଭୟଙ୍କ ଚେହେରା, ଅବଭାବ ଓ କଥାବାର୍ତ୍ତାର ଆକାଶ ପାତାଳ ଫରକ ଦେଖିବାକୁ ମିଳିଛି। ସଚିନ ବନ୍ଧୁ କମ୍ବଲିଙ୍କୁ ଇଭେଣ୍ଟ ପୂର୍ବରୁ ଓ ପରେ ଭେଟିଛନ୍ତି। କାମ୍ବଲି ସ୍ପଷ୍ଟ ଭାବେ କଥାବାର୍ତ୍ତା କରିପାରୁନାହାନ୍ତି। ସେ ବଡ଼ ଅସହାୟ ଓ ରୁଗ୍ଣ ଦିଶୁଛନ୍ତି। ତେବେ ଏସବୁକୁ ତାଙ୍କ କର୍ମର ଫଳ ବୋଲି କୁହାଯାଉଛି। କିଛି ମାସ ପୂର୍ବରୁ ଅନ୍ୟ ଏକ ଭିଡ଼ିଓରୁ ଦେଖିବାକୁ ମିଳିଥିଲା ଯେ କାମ୍ବଲି ଠିକ୍ରେ ଚାଲି ବି ପାରୁନାହାନ୍ତି। ସ୍କୁଲ କ୍ରିକେଟରେ ଅବିସ୍ମରଣୀୟ ଭାଗିଦାରୀ ଥିଲେ କମ୍ବଲି ଓ ସଚିନ। ମୁମ୍ବାଇରେ ଆଜାଦ ମଇଦାନ କ୍ରିକେଟର ଅନେକ ଐତିହାସିକ ମୁହୂର୍ତ୍ତରେ ମୁକ ସାକ୍ଷୀ ହୋଇଛି। 1988 ଫେବୃଆରୀରେ ଏହି ଗ୍ରାଉଣ୍ଡରେ ଆଚାର୍ଯ୍ୟଙ୍କ ଦୁଇ ଶିଷ୍ୟ ସଚିନ ଓ କାମ୍ବଲି ଏଭଳି ପ୍ରଦର୍ଶନ କରିଥିଲେ ଯାହାର ଗୁଞ୍ଜନ ପୁରା କ୍ରିକେଟ ଜଗତରେ ଶୁଣିବାକୁ ମିଳିଥିଲା। ସ୍କୁଲ ସ୍ତରରେ ଖେଳାଯାଇଥିବା ହାସିସ୍ ସିଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ମ୍ୟାଚ୍ ଚାଲିଥିଲା। ଏଥିରେ ସଚିନ ଓ କାମ୍ବଲି ଶାରଦାଶ୍ରମ ବିଦ୍ୟା ମନ୍ଦିରରେ ଟିମ୍ ପକ୍ଷରୁ ଖେଳି ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ବିପକ୍ଷରେ ଅପରାଜିତ 664 ରନ୍ ଅବିସ୍ମରଣୀୟ ଭାଗିଦାରୀ କରିଥିଲେ। କାମ୍ବଲି 349 ରନ୍ ଓ ସଚିନ 326 ରନ୍ ଇନିଂସ ଖେଳିଥିଲେ। ସ୍କୁଲ କ୍ରିକେଟରେ ଅବିସ୍ମରଣୀୟ ଭାଗିଦାରୀ ହେଇ ସେତେବେଳେ କ୍ରିକେଟ କୌଣସି ବୟସ ବର୍ଗ ଏହା ସବୁଠାରୁ ବଡ଼ ଭାଗିଦାରୀ ଥିଲା। ସେହି ମ୍ୟାଚ୍ରେ କମ୍ବଲି ପ୍ରଭାବଶାଳୀ ବୋଲି ପ୍ରଦର୍ଶନ ବି କରିଥିଲେ ଏବଂ 37 ରନ୍ ଦେଇ 6 ୱିକେଟ୍ ନେଇଥିଲେ। ସେହି ଭାଗିଦାରୀ ସଚିନ ଓ କୁମ୍ବଲି କ୍ରିକେଟ କ୍ୟାରିୟର ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏହା ମୁମ୍ବାଇ ଭାରତୀୟ ଟିମ୍ରେ ଉଭୟଙ୍କୁ ଚୟନ ବ୍ୟାଟ୍ ଫିଟାଇଥିଲା, ଚୟନର ବାଟ ଫିଟାଇଥିଲା। 1989ରେ ସଚିନ ଓ 1991ରେ କମ୍ବଲିଙ୍କୁ ଆନ୍ତର୍ଜାତିକରେ ପଦାର୍ପଣ କରିବାକୁ ସୁଯୋଗ ମିଳିଥିଲା। ସଚିନ 1989 ନଭେମ୍ବରରେ ପାକିସ୍ତାନ ବିପକ୍ଷରେ କରାଚି ଟେଷ୍ଟ ଜରିଆରେ ଆନ୍ତର୍ଜାତିକ ପଦାର୍ପଣ କରିବାରେ ସଫଳ ହୋଇଥିଲେ। ସେତେବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ଡିସେମ୍ବରରେ ସେ ପାକ୍ ଟିମ୍ ବିପକ୍ଷରେ ଦିନିକିଆ ଆନ୍ତର୍ଜାତିକରେ ବି ପଦାର୍ପଣ କରିଥିଲେ ସଚିନ। ଅବଶ୍ୟ କୁମ୍ବଲିଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିଥିଲା। ସେ 1991 ଅକ୍ଟୋବର ସାର୍ଜାଠାରେ ପାକିସ୍ତାନ ବିପକ୍ଷରେ ଦିନିକିଆ ପଦାର୍ପଣ କରିଥିଲେ। 1993 ଜାନୁଆରୀରେ ସେ ଇଡେନ୍ ଗାର୍ଡେନରେ ଠାରେ ଇଂଲଣ୍ଡ ବିପକ୍ଷ କ୍ୟାରିୟରର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଆନ୍ତର୍ଜାତିକ କ୍ୟାରିୟରରେ ଆଦ୍ୟ ଭାଗରେ ପ୍ରଭାବିତ କରୁଥିବା କାମ୍ବଲି କିନ୍ତୁ ବେଶୀ ବାଟ ଯାଇପାରିନଥିଲେ। ମଦ ଅଭ୍ୟାସ ଓ ଶୃଙ୍ଖଳାର ଅଭାବ ଛଡ଼ା ପ୍ରଦର୍ଶନ ନିରନ୍ତରତାର ଅଭାବ ଏବଂ ଏହା ପଛରେ ପ୍ରମୁଖ କାରଣ ଥିଲା। ଥରେ ଟିମ୍ରୁ ବାଦ୍ ପଡ଼ିବା ପରେ ପ୍ରତ୍ୟାବର୍ତ୍ତନ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିଲା। କାମ୍ବଲି ଦିନିକିଆ ଟିମ୍କୁ 9 ଥର ପ୍ରତ୍ୟାବର୍ତ୍ତନ କରିଥିଲେ, ହେଲେ ଟେଷ୍ଟ ଟିମ୍କୁ ଆଉ ଫେରି ପାରିନଥିଲେ। ସେ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ 1995 ନଭେମ୍ବର ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ସେ ଜଣେ ଆକର୍ଷଣୀୟ ଷ୍ଟ୍ରୋକ୍ ଖେଳାଳି ଥିଲେ ଏବଂ ସ୍ପିନରଙ୍କ ବିପକ୍ଷରେ ଭଲ ଖେଳୁଥିଲେ, କିନ୍ତୁ ସର୍ଟ ବଲ୍ ତାଙ୍କ ପାଇଁ ଅଡ଼ୁଆ ହେଉଥିଲା, ଯାହା ତାଙ୍କ ସାମଗ୍ରିକ ପ୍ରଦର୍ଶନକୁ ପ୍ରଭାବିତ କରିଥିଲା। 2000 ଅକ୍ଟୋବର ପରେ କାମ୍ବଲିକୁ ଦିନିକିଆ ଟିମ୍ରେ ଚୟନ କରାଯାଇନଥିଲା। ସେ ସାର୍ଜାଠାରେ ଶ୍ରୀଲଙ୍କା ବିପକ୍ଷରେ ଶେଷ ଦିନିକିଆ ଖେଳିଥିଲେ। 2009ରେ ସେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାପରେ 2011ରେ ପ୍ରଥମ ଶ୍ରେଣୀ କ୍ରିକେଟରେ ବି ଛାଡ଼ିଥିଲେ। ଭାରତ ପକ୍ଷରୁ କାମ୍ବଲି 17 ଟେଷ୍ଟ ଓ 104 ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଖେଳି ଟେଷ୍ଟରେ ସେ 4 ଶତକ ସହାୟତାରେ 1084 ରନ୍ ସଂଗ୍ରହ କରିଛନ୍ତି ଏବଂ ଦିନିକିଆରେ 2 ଶତକ ସହାୟତାରେ 2477 ରନ୍ କରିଛନ୍ତି। ଅନ୍ୟପଟେ ସଚିନ ରେକର୍ଡ ପରେ ରେକର୍ଡ କରିଥିଲେ। ଆନ୍ତର୍ଜାତିକ କ୍ରିକେଟରେ ସେ ସର୍ବାଧିକ 34.3.57 ରନ୍ କରିବା ସହ ପ୍ରଥମ କ୍ରିକେଟ ଭାବେ ସେ 100 ଶତକ ହାସଲ କରିଛନ୍ତି। ତାଙ୍କର 24 ବର୍ଷ ବ୍ୟାପ୍ତ ଆନ୍ତର୍ଜାତିକ କ୍ୟାରିୟର ରେକର୍ଡ ତାଲିକା ବେଶ ଲମ୍ବା। ପଥ ହୁଡ଼ିଲେ କାମ୍ବଲି, ନୂଆ ଅଧ୍ୟାୟ ଯୋଡ଼ିଲେ ସଚିନ। କାମ୍ବଲି କ୍ୟାରିୟର ଆଦ୍ୟ ସଫଳତାକୁ ମିଳିଥିବା ଖ୍ୟାତିକୁ ସମ୍ଭାଳି ପାରିନଥିଲେ, ବାଟବଣା ହୋଇଥିଲେ। ନାଇଟ୍ କ୍ଲବରେ ପାର୍ଟି ଆୟୋଜନ, ନାଚ ଗୀତରେ ତାଙ୍କର ସଉକ ଥିଲା, କିନ୍ତୁ ମଦ ଅଭ୍ୟାସ ଓ ଶୃଙ୍ଖଳାର ଅଭାବ ତାଙ୍କ କ୍ୟାରିୟର ଜୀବନକୁ ନଷ୍ଟ କରିଦେଇଥିଲା। ସେ ଆର୍ଥିକ ସଙ୍କଟରେ ବି ସମ୍ମୁଖୀନ ହୋଇଛନ୍ତି। ମଦ ଅଭ୍ୟାସ ଯୋଗୁଁ ତାଙ୍କୁ ବହୁବାର ରିହାବ ସେଣ୍ଟର ଯିବାକୁ ପଡ଼ିଥିଲା। 2013ରେ ତାଙ୍କର ଆଞ୍ଜିଓପ୍ଲାଷ୍ଟିକ୍ ହୋଇଥିଲା। ସିନେମା ଓ ରାଜନୀତିରେ ମଧ୍ୟ ସେ ଭାଗ୍ୟ ପରୀକ୍ଷା କରିଥିଲେ, ହେଲେ ସଫଳତା ପାଇପାରିନଥିଲେ। ତାଙ୍କ ସାଂସାରିକ ଜୀବନରେ ବି ଉତ୍ଥାନ ପତନ ଦେଖିବାକୁ ମିଳିଥିଲା। ସେ 2ଥର ବିବାହ କରିଛନ୍ତି। କମ୍ବଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିପକ୍ଷରେ ପକ୍ଷପାତିକା ଅଭିଯୋଗ ଆଣିବା ସହ ଦୁର୍ନୀତିର ବନ୍ଧୁ ସଚିନ ଦୁର୍ଦିନରେ ବନ୍ଧୁ ସଚିନ ତାଙ୍କ ସହାୟତା କରିନଥିଲେ, କଥା କହିବାକୁ ପଛାଇ ନଥିଲେ। ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲିକୁ 2 ବାଲ୍ୟ ବନ୍ଧୁ ବୋଲି କୁହାଯାଏ। ଅନ୍ୟପଟେ ସଚିନ କ୍ରିକେଟ ଜଗତରେ ତୁଙ୍ଗ ଶିଖର ଛୁଇଁଛନ୍ତି। ତାଙ୍କ ବାଦ 2 ଭାରତୀୟ କ୍ରିକେଟ ଆଲୋଚନା ସମ୍ଭବ ନୁହେଁ। କିମ୍ବଦନ୍ତୀ କ୍ରିକେଟର ସାର୍ଡନ ବ୍ୟାଟମ୍ୟାନ ସୁନୀଲ ଗାଭାସ୍କର, ଭିଭିଆନ୍ ରିଚାର୍ଡ ପ୍ରମୁଖ ସଚିନଙ୍କୁ ପ୍ରଶଂସା କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ବ୍ୟକ୍ତିଗତ ଜୀବନ ବି ବିବାଦମୁକ୍ତ। କେହି କେହି କୁହନ୍ତି ଯେ କାମ୍ବଲି ତାଙ୍କ ବନ୍ଧୁ ସଚିନଙ୍କ ଠାରୁ ଅଧିକ ପ୍ରତିଭାଶାଳୀ ଥିଲେ। ଯଦି ତାଙ୍କ କ୍ୟାରିୟର ଆଗକୁ ବଢ଼ିଥାନ୍ତା, ସେ ବି ସଚିନଙ୍କ ଭଳି ରାଜତ୍ୱ କରିଥାନ୍ତେ। କିନ୍ତୁ ବାମହାତୀ ବ୍ୟାଟରେ ଭାବେ ଭାରତକୁ ଏକ ତାରକା ମିଳିଥିଲା। କିନ୍ତୁ ପ୍ରତିଭାର ଅଧିକାରୀ ହେବା ସତ୍ତ୍ୱେ କାମ୍ବଲି ଭୁଲ ବାଟରେ ଗଲେ। ତାଙ୍କ ପାଖରେ ପାଇବା ପାଇଁ ବହୁତ କିଛି ଥିଲା, ହେଲେ ସେ ହରାଇ ଚାଲିଲେ। ଏହାର ବିପରୀତ ସଚିନ କ୍ରିକେଟ ଇତିହାସରେ ନୂଆ ନୂଆ ଅଧ୍ୟାୟ ଯୋଡ଼ିଲେ, ମହାନତାର କୀର୍ତ୍ତିମାନ ସ୍ଥାପନ କଲେ। କିନ୍ତୁ କମ୍ବଲି ତାଙ୍କ ନିଜ କ୍ୟାରିୟରକୁ ନିଜେ ବଳି ପକାଇଦେଲେ। ଯଦି ମୋର ଏଇ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ ସଚିନ ଆଉ କମ୍ବଲିଙ୍କ ବିଷୟରେ, ତେବେ ମୋ ଚ୍ୟାନେଲକୁ ଆପଣ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ। ଜୟ ଜଗନ୍ନାଥ।